ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ହେଉଛି ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବର ସ୍ଥାନ। ଯେହେତୁ ମହାପ୍ରଭୁ ଏଠାରେ ସ୍ୱୟଂ ମର୍ତ୍ତ୍ୟ ବୈକୁଣ୍ଠ ଲୀଳା କରୁଅଛନ୍ତି ଏବଂ ଭକ୍ତମାନଙ୍କୁ ବୈକୁଣ୍ଠର ଆନନ୍ଦ ଦେଉଛନ୍ତି, ତେଣୁ ତାଙ୍କ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ମାତୃଶକ୍ତି ଓ ହନୁମାନ ଇତ୍ୟାଦି ଦେବାଦେବୀ ଗଣଙ୍କ ମନ୍ଦିର ଶ୍ରୀକ୍ଷେତ୍ରର ପରିସୀମା ମଧ୍ୟରେ ଅବସ୍ଥିତ। ତା ମଧ୍ୟରୁ ମା ଶ୍ୟାମାକାଳୀ ହେଲେ ଅନ୍ୟତମ। ସେ ହେଲେ ଗାୟତ୍ରୀ ସ୍ୱରୂପା, ଶ୍ୟାମ ବର୍ଣ୍ଣରେ ଓ ପ୍ରସନ୍ନ ମୂର୍ତ୍ତି ବା ଶାନ୍ତ ମୂର୍ତ୍ତିରେ ବିଦ୍ୟମାନ। ମା ହେଲେ ଶିବାରୂଢ଼ା। ଯେମିତି ମା ଦକ୍ଷିଣକାଳୀ ହେଲେ ଶବାରୂଢ଼ା। ଶ୍ୟାମାକାଳୀଙ୍କୁ ଦର୍ଶନ କରିବାକୁ ହେଲେ ପୁରୀ ଶ୍ରୀମନ୍ଦିରରୁ ଦକ୍ଷିଣ ଦ୍ୱାର ରାସ୍ତାରେ ଗଲେ ମା ଶ୍ରୀନହରରେ ଅବସ୍ଥାନ କରିଛନ୍ତି। ଶ୍ୟାମାକାଳୀଙ୍କୁ ଗଜପତିଙ୍କ ନହର ଠାକୁରାଣୀ ବୋଲି ମଧ୍ୟ କୁହାଯାଏ। ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ମାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବାମଦେବ ମିଶ୍ର ନାମକ ଜନୈକ ବ୍ରାହ୍ମଣ ମାଙ୍କୁ ଆବିଷ୍କାର କରିଥିଲେ। ମାଙ୍କ ପାଖରେ ମଙ୍ଗଳା ଏବଂ ବିମଳା ମଧ୍ୟ ଅଛନ୍ତି। ମାନସିକଧାରୀ ଲୋକମାନେ ମାଙ୍କ ପାଖରେ ଆମିଷ ଭୋଗ କରି ଅତିଥିମାନଙ୍କୁ ଡାକି ପ୍ରସାଦ ବଣ୍ଟନ କରିଥାନ୍ତି। ଏହା ଅତ୍ୟନ୍ତ ସୁସ୍ୱାଦୁ ହୋଇଥାଏ। ମା ହେଲେ ଚତୁର୍ଭୁଜା ଓ ତ୍ରିନେତ୍ରା। ମା ବରଦ ମୁଦ୍ରାରେ ଅବସ୍ଥାନ କରିଛନ୍ତି ଓ ଲାସ୍ୟମୟ ଅଛନ୍ତି, ଯେ କି ଡାକିଲେ ଓ କରନ୍ତି। ଗଜପତି ଦେବଙ୍କ ଦିଗ୍ବିଜୟ ହୋଇଥିବା ଖଡ଼ଗ ଏଠାରେ ଶୋଭା ପାଉଛି। ସେହି ଖଡ଼ଗକୁ ଧରି ତତ୍କାଳୀନ ଗଜପତି ବ୍ରିଟିଶମାନଙ୍କ ପରାଭବକୁ ପରାହତ କରିଥିଲେ। ତେଣୁ ଗଜପତିଙ୍କର ସେ ହେଲେ ଇଷ୍ଟଦେବୀ। ଶ୍ୟାମା ବିଚିତ୍ରା ସୁରରଙ୍ଗାଭୂଷା। ମା ଶ୍ୟାମବର୍ଣ୍ଣର ହୋଇଥିବାରୁ ତାଙ୍କୁ ଶ୍ୟାମାକାଳୀ କୁହାଯାଏ, ଯିଏକି କାଳରାତ୍ରି ମହାରାତ୍ରି ମହୋରାତ୍ରିଶ୍ଚ ଦାରୁଣା। ମା କାଳରାତ୍ରି, ଯାହାକି ଅମାବାସ୍ୟାରେ ବିଦ୍ୟମାନ ହୋଇ କାଳୀ ରୂପରେ ପୂଜା ପାଇଥାନ୍ତି, ଯାହାକୁ କାଳୀ ପୂଜା ବୋଲି କୁହାଯାଏ। ଆଜି ତ ଆମେ ମା ଶ୍ୟାମାକାଳୀଙ୍କ ଉପରେ ସମ୍ୟକ ଜ୍ଞାନ ଲାଭ ଅର୍ଜନ କଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଏ ଭିଡ଼ିଓରେ କିଛି ଭୁଲ ତ୍ରୁଟି ରହିଯାଇଥାଏ, ଆପଣଙ୍କ ବଡ଼ପଣରେ କ୍ଷମା କରିଦେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଶ୍ୟାମାକାଳୀ।